ମହିଳାଙ୍କ ପ୍ରତି ହଉ କିମ୍ବା ଆମର ନାବାଳିକ ଝିଅମାନଙ୍କ ପ୍ରତି ହଉ ଏମାନଙ୍କ କ୍ଷେତ୍ରରେ ଯେତେବେଳେ ହେଉଛି ଏଟାକୁ ଆପଣ ଗୋଟେ ହିନିୟସ୍ କ୍ରାଇମ୍ ଭାବରେ ସବୁବେଳେ ପରିଗଣିତ କରିବେ। ତା ପାଇଁ ଯେଉଁ କୁହନ୍ତି ଯେ ଆପଣଙ୍କର ଦଣ୍ଡବିଧାନର ହାରଟା ସବୁବେଳେ ଆମର ଅଧିକା ହେବା ଦରକାର ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେତେବେଳେ ମୋତେ ପଚାରିଛନ୍ତି ଯେ ୟାପରେ ଆମେ କାହାର କାହାର ଉପରେ ଆମେ ଗୁରୁତ୍ୱ ଦେଇପାରିବା, ତ ଆଉ ଦ୍ୱିତୀୟ ଜିନିଷ ହେଲା ଅପରାଧୀଙ୍କ ପାଇଁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ, ଏବଂ ତୃତୀୟ ଜିନିଷ ହେଲା ଏଥିରେ ଆପଣଙ୍କର ଗୋଟେ ତଦନ୍ତ, କ୍ଲିୟର ସ୍ପିଡ୍ ଆଉ ଗୋଟେ କ୍ଲିୟର ତଦନ୍ତ। ଏଇ ତିନିଟା ଯାକ ଜିନିଷ ଯଦି ଆପଣଙ୍କର ରହିବ, ଖାଲି ମୁଁ ରେପ୍ର କଥା ଦୁଷ୍କର୍ମର କଥା କହିବି ନାହିଁ, ଯେହେତୁ ମହିଳାଙ୍କ ବିରୁଦ୍ଧରେ ହିଂସା ପାଇଁ ଆମେ ଯେତେବେଳେ ଆସିବା ଏଇଟା ବି ମଧ୍ୟ ଆପଣଙ୍କର ଗୋଟେ ହିଂସା ଭିତରେ ଆସୁଛି, ତେଣୁ ସେତେବେଳେ ଏଇଟାକୁ ଆପଣ ହିନିୟସ୍ କ୍ରାଇମ୍ ଭାବରେ ଗୋଟେ ବିଚାର କରିକି ଯଦି ଏଇ ଜିନିଷଟାକୁ ଏସବୁ ଜିନିଷ ଗୁଡ଼ାକୁ ସେଥିରେ ଆପଣ ଆଡ୍ କରିବେ, ତାହେଲେ ଆପଣ ଦେଖନ୍ତୁ ସେଇ ଜାଗାରେ ଅପରାଧୀମାନଙ୍କ ମନରେ ଆକ୍ଚୁଆଲି ଭୟଟା ଆସିବା ଦରକାର। ଅପରାଧଟା ସେ କେଉଁ ମୁହୂର୍ତ୍ତରେ ଅପରାଧୀ କେଉଁ ମାନସିକତା ଭିତରେ ରହିକି ସେ ଏଇ କାଣ୍ଡଟା ଭିଆଉଛି ସେତେବେଳେ ସେଇ ଜିନିଷଟା ସେ ଜାଣିପାରୁନି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦଣ୍ଡବିଧାନର ବ୍ୟବସ୍ଥାଟାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହେଲେ ଦେଖନ୍ତୁ ଏମାନଙ୍କ ପାଇଁ ଆପଣ ଗୋଟେ ମାନେ ଏଇଟା ଗୋଟେ ମାନେ 100% ଆମେ ସଲ୍ୟୁସନ୍ କହିପାରିବା ନାହିଁ, କିନ୍ତୁ କିଛିଟା କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ଆମର ଯେମିତି ରହିଛି ବହୁତ ଗୁଡ଼ିଏ ଉଦାହରଣ ଦେଖିଛେ ଆମେ, କେଉଁଠି ପୁଲିସ୍କୁ ଆପଣଙ୍କର ପ୍ରେସର୍ କରାଯାଇଥାଏ ଯେ ନାହିଁ ଏଇ ଘଟଣାକୁ ଚାପିଦେବା ପାଇଁ, କେଉଁଠି ଘର ଲୋକଙ୍କ ସାଙ୍ଗରେ ଆପଣଙ୍କର ମାନେ ଗୋଟେ ଆପୋଷ ଗୋଟେ ବୁଝାମଣା କରାଯାଇଥାଏ, ଟଙ୍କା ଆଉ ଅର୍ଥର ଲୋଭ ଦିଆଯାଇଥାଏ ଯେ ନାହିଁ ଏଇ ଘଟଣା କେମିତି ଆଗକୁ ଆସିବ ନାହିଁ, କେଉଁଠି ଭିକ୍ଟିମ୍କୁ ମଧ୍ୟ ଡରେଇ ଦିଆଯାଇଥାଏ, ଧମକେଇ ଦିଆଯାଇଥାଏ। ତ ଏଇଭଳି ଏକ ତ ଆପଣଙ୍କର କ୍ରାଇମ୍, ଦୁଇରେ କ୍ରାଇମ୍ ପରେ ଏଗୁଡ଼ାକ ଯେ କରିବା ଏଇଟା ଗୋଟେ କିଛି ବଡ଼ କଥା ନୁହେଁ, ଯିଏ ଏଇଭଳି ହିନିୟସ୍ କ୍ରାଇମ୍ କରିପାରୁଛି ତାପରେ ଏମିତି ଅର୍ଥଲୋଭ ଦେଖେଇବା କି ଆପୋଷ ବୁଝାମଣା ପାଇଁ ଆପଣଙ୍କର ପ୍ରେସର ପକେଇବା ଏଗୁଡ଼ାକ କିଛି ବଡ଼ କଥା ନୁହେଁ, ଏଇ ଜିନିଷକୁ ଆମେ ସାଇଡ଼୍ କରିବା, କିନ୍ତୁ କାହିଁକି ଜଣେ ଏଇ ଅପରାଧିକ ମନୋବୃତ୍ତି ଭିତରେ ରହୁଛି ତା'ର ଗୋଟେ ବି ଆପଣ ଦେଖିବେ, ତା'ର ଗୋଟେ ଯଦି କାରଣକୁ ଆପଣ ଜାଣିପାରିବେ ତାହେଲେ ରହୁଛି ଯେ ଗୋଟେ ଅପରାଧୀଙ୍କର ଭୟ ରହୁନି, ଯେ ଆମେ ଗୋଟେ କରୁଛୁ ଯଦି ଦୁଷ୍କର୍ମ ଯଦି ରହିଲା, ଆମେ ଯଦି ଗୋଟେ ଦୁଷ୍କର୍ମ କରିପାରୁଛୁ ଏବଂ ବାହାରିକି ଜେଲ୍ ଭିତରକୁ ଯାଉଛୁ ଏବଂ ତାପରେ କିଛି ଦିନ ପରେ ବେଲ୍ରେ ବାହାରକୁ ଆସିପାରୁଛୁ, କେଉଁଠି ଆପଣଙ୍କର ଚାର୍ଜସିଟ୍ ଫାଇଲ୍ରେ ଆପଣଙ୍କର ସେଠି ଯେଉଁଠି ୱିକ୍ ପଏଣ୍ଟ ଗୋଟେ ଗୋଟେ ରହୁଛି ଯାହାଦ୍ୱାରା କି ସେମାନଙ୍କୁ କୋର୍ଟରେ ବେଲ୍ଟା ମଧ୍ୟ ସୁବିଧାରେ ମିଳିଯାଉଛି, ସେଇ ଛୋଟ ଛୋଟ ଜିନିଷ, ସେଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଯଦି ଆମେ ଗୁରୁତ୍ୱର ସହ ନେବା ନାହିଁ, ଯେତେବେଳେ ଆପଣଙ୍କର ପ୍ରମାଣିତ ହୋଇଯାଉଛି ପୁଲିସର, ଆଉ ଗୋଟେ ଥର ଆପଣଙ୍କୁ ଆଜି ମଧ୍ୟ ଆଉ ଥରେ ମୁଁ ମନେ ପକାଇ ଦେବାକୁ ପାଇଁ ଚାହିଁବି ଯେ ଏ ଜିନିଷଟା ଉପରେ ଆମେ ଗୋଟେ ବହୁତ ଗୁରୁତ୍ୱ ଦେବା ଯେ ପୁଲିସର ପ୍ରାଇମେରୀ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିଥାଏ ଯେ ଏଥିରେ କିଏ ଦୋଷୀ ଏବଂ କେଉଁମାନେ ସମ୍ପୃକ୍ତ ଥାନ୍ତି, ଏଇଟା ପୁଲିସ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥାଏ, କାରଣ ସେମାନଙ୍କ ଇନଭେଷ୍ଟିଗେସନ୍ ଏଜେନ୍ସି ଯେହେତୁ ସେମାନେ ହେଇଥାନ୍ତି ତାଙ୍କ ପାଖରେ ସେଇ ସୋର୍ସଟା ଥାଏ, ତେଣୁ ସେଇଠି ପୁଲିସର ଗୋଟେ ବହୁତ ବଡ଼ ରୋଲ୍ ରହୁଛି ଯେ କେଉଁଭଳି ଭାବରେ ସେମାନେ ଚାର୍ଜସିଟ୍ଟାକୁ ଫାଇଲ୍ କରିବେ, କେଉଁ କେଉଁ କ'ଣ କ'ଣ ମାନେ ପ୍ରମାଣ ରହିଛି ତାକୁ ଆଧାର କରିବେ, ଏବଂ ସବୁ କରିସାରିଲା ପରେ ଯେତେବେଳେ କୋର୍ଟକୁ ଯାଉଛି କେସ୍ଟା ସେଇ ଜାଗାରେ ଆପଣ ଦେଖିବେ ଯେ ମାନେ ଅପରାଧୀ କେମିତି ଖସି ନ ଆସିବେ ଆଉ